ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି କଖାରୁ ପତ୍ର ସାରୁ ପତ୍ର ମିଶେଇକି ଶାଗ ଖରଡ଼ା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପରିବା କାଟି ନେଇଛି। ପରିବାରେ ଆଳୁ, ସାରୁ, ବାଇଗଣ, କଖାରୁ ପତ୍ର, ସାରୁ ପତ୍ରକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତାପରେ କରେଇ ବସେଇବା। କରେଇ ଗରମ ହେଇସାରିଲା ପରେ ସେଥିରେ ପାଣି ଦେବା। ପାଣି ଗରମ ହେଇସାରିଲା ପରେ ଜାଇ, ହରଡ଼ ଜାଇ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ସେଥିରେ କାଟି ରଖିଥିବା ପରିବାକୁ ଦେବା। ପରିବା ଟିକେ ଫୁଟି ଆସିଲା ପରେ ସେଥିରେ କାଟି ରଖିଥିବା ଶାଗକୁ ମଧ୍ୟ ଦେବା। ଦେଇ ଭଲ ଭାବରେ ଟିକେ ଘୋଡ଼େଇ ନେବା। ତାପରେ ସାରୁ ପତ୍ର କଖାରୁ ପତ୍ରର ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଏଠି ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଆମର ଏଠି ସିଝି ସାରିଲାଣି। ତାପରେ କରେଇ ବସେଇବା। କରେଇରେ ଅଳ୍ପ ତେଲ, ତେଲ ଗରମ ହେଇସାରିଲା ପରେ ସୋରିଷ ଫୁଟେଇ ନେବା, ଲଙ୍କା, ତାପରେ ସେଥିରେ ସିଝି ରଖିଥିବା ସାରୁ ପତ୍ର କଖାରୁ ପତ୍ରକୁ ସେଥିରେ ଦେଇ ଭଲ ଭାବେ ଫୁଟେଇ ନେବା। ତାପରେ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ମାନେ କ'ଣ କହିଲେ, ତାକୁ ଘୋଟି ନେବା ଡଙ୍କି ସାହାଯ୍ୟରେ, ଏମିତି ପରିବା ସହ ଆମର ଶାଗ ମିଶିଯିବ। ଆଉ ଦେଖନ୍ତୁ, ଆମର ଏଇଠି ଶାଗ ଆମର ହେଇଗଲାଣି, ଶାଗ ଖରଡ଼ା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।